ରାଜ୍ୟରେ କରୋନା ତୃତୀୟ ଲହରକୁ ନେଇ ଚିନ୍ତା। ସାଧାରଣ ଭାବରେ ତିନିଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକଙ୍କୁ ଟିକାକରଣ, ତୃତୀୟ ଲହର ପାଇଁ ତିନି ମାସିଆ ସର୍ଭେଲାନ୍ସ ଜାରି ରହିବ, ଭିତ୍ତିଭୂମି ପ୍ରସ୍ତୁତ କରାଯିବ, ସ୍ୱତନ୍ତ୍ର ଗ୍ରୁପ୍ର ଚିକିତ୍ସା କରାଯିବ। ଯେହେତୁ ତୃତୀୟ ଲହର ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ଟ୍ରେନିଂ ଆରମ୍ଭ ହୋଇଛି। କେନ୍ଦ୍ରୀୟ ଟିମ୍ ନିଜେ ଜିଲ୍ଲା ବୁଲିକରି ପରିସ୍ଥିତିର ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ କେବଳ ଦୁଇଟି ଜିଲ୍ଲା ଯାଇଛନ୍ତି, ଜଗତସିଂହପୁର ପୁରୀ ଗସ୍ତ କରି କାରଣ ଖୋଜିଛି ଟିମ୍। ମୃତ୍ୟୁ ସଂଖ୍ୟାକୁ ନେଇ ଗତକାଲି ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟୀକରଣ ଦେଇଛନ୍ତି, କୌଣସି ଡେଥ୍କୁ ଲୁଚାଇବାର ଚାନ୍ସ ନାହିଁ। ହସ୍ପିଟାଲ ଗଲାପରେ ଜଣେ ଲୋକ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ସେ କେଉଁ କାରଣରୁ ମରିଛି ସେ ନେଇ ରିପୋର୍ଟ ଦିଆଯାଉଥିବା କହିଛନ୍ତି। ବାରମ୍ବାର କହିଆସୁ, ଆମ ତୃତୀୟ ଲହରର ତିନିଟା ଜିନିଷ, ଗୋଟେ ହେଲା ତା ଆଗରୁ ଆମେ ଏଲିଜିବୁଲ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା, ଏକ ନମ୍ବର। ଦୁଇ ନମ୍ବର ହେଲା ଆମେ ତୃତୀୟ ଲହର ପାଇଁ ସର୍ଭେଲାନ୍ସ ଜାରି ରଖିବା, ସେଇଟା ଆମ ତିନି ମାସିଆ ସର୍ଭେଲାନ୍ସ ଚାଲିଛି ଇଣ୍ଟିଗ୍ରେଟେଡ଼। ଚତୁର୍ଥ ହେଲା ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବା, ଯେଉଁଟାକି କାଲି କହିଛନ୍ତି ବି, ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ର ଯେତିକି, ଆମ ପ୍ରାଇଭେଟ୍ ସେଟଅପ୍ର ଯେତିକି ଟ୍ରିଟିଂ ଜାଗା ଅଛି, ଆମେ ତାକୁ ରଖିଛୁ। ତା ଭିତରେ ଆଇଡେଣ୍ଟିଫାଇ କରୁଛୁ ସ୍ପେଶାଲ ଗ୍ରୁପ୍ଙ୍କର ଟ୍ରିଟମେଣ୍ଟ କରିବାକୁ। ଚତୁର୍ଥ ଜିନିଷ ହେଲା, ଯେହେତୁ ଏକ୍ସପର୍ଟମାନେ କହୁଛନ୍ତି ତୃତୀୟ ଲହରରେ ଗୋଟେ ଚାନ୍ସ ଅଛି ଶିଶୁ ବା ଆଡୋଲେସେଣ୍ଟ ଲୋକମାନଙ୍କର ଭିତରେ ବେଶୀ ଲୋକ ଏଫେକ୍ଟ ହୋଇପାରନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯିବ ତା ପାଇଁ ଟ୍ରେନିଂ ଆରମ୍ଭ କରିବା, ଯେଉଁଟା ଆମର ଟ୍ରେନିଂ ଆରମ୍ଭ ହୋଇଯାଇଛି।